जो ଶୋଇଛି जो ଜନ୍ତୁଟି ଦେଖୁନାହାନ୍ତି କେତେ ଶାନ୍ତ ଲାଗୁଛି। କିଛି ଏମିତି ଆଜି କିଛି ଜାଣିନି, ଭାରି ଶାନ୍ତଶିଷ୍ଟ, କିନ୍ତୁ ଆକ୍ଚୁଆଲି ସେ ଏଡ଼େ ଦୁଷ୍ଟ କହିବାକୁ ନାହିଁ। ଗୋଟେ ବର୍ଷ 1.5 ବର୍ଷର ହେବ କି ନାହିଁ, ଦେଖନ୍ତୁ ଦାନ୍ତ ଗୁଡ଼ା କେଉଁଠି ଭାଙ୍ଗି ସାରିଲାଣି କାହା ସହିତ ମାଡ଼ଗୋଳ କରିକି। ଏଡ଼େ ବଦମାସ। ଆଉ ସେ ସବୁବେଳେ ଚେଇଁକିରି ଶୋଇଥିବ, ତା ପାଖ ଦେଇ ଚାଲିଗଲେ ସାଙ୍ଗେ ସାଙ୍ଗେ ସେ ଅନେଇବ। ବହୁତ ସାର୍ପ ମାଇଣ୍ଡ। ଆଉ ସମସ୍ତଙ୍କ ସାଙ୍ଗରେ କଳି କଜିଆ ମାଡ଼ଗୋଳ କରିବା ପାଇଁ ସେ ପୁରାପୁରି ସବୁବେଳେ ତୟାର। ସବୁଦିନ ସେ ମାଡ଼ଗୋଳ କରୁଛି ସମସ୍ତଙ୍କ ସାଙ୍ଗରେ, କିନ୍ତୁ ତାର ନିଜ ଦେହ କେଉଁଠି ଖଣ୍ଡିଆ ହେଇନଥିବ। ଅନ୍ୟମାନଙ୍କର କ'ଣ ହେଇଥିବ ହାଲତ ଜଣା ନାହିଁ। ଯଦି ଇଏ ଠିକ୍ଠାକ୍ ମାନେ ଅନ୍ୟମାନେ ପୁରା ବେହାଲ ହେଇଥିବେ ନିଶ୍ଚିତ ଭାବରେ। ସମସ୍ତଙ୍କୁ ମାରି ପିଟିକିରି ଘରକୁ ପଳେଇ ଆସୁଛି, ଚୁପଚାପ ଆସି ମାରି ପିଟିକିରି ଆସି ଚୁପ୍ରେ ଆସି ଘରେ ଶୋଇପଡ଼ିବ, ଯେମିତି କିଛି ଜାଣିନି। ସୁନା ପୁଅଟା ମୋର କେତେ ଶାନ୍ତରେ ଶୋଇଛି। କ'ଣ କହିବି କହିଲେ, କ'ଣ କହିବି ତାକୁ? ଆସି ମୋ ପାଖରେ ଶୋଇପଡ଼ିଛି।